ଏବେ ରିସେଣ୍ଟଲି ଗୋଟେ ବରଯାତ୍ରୀ ସାଙ୍ଗମାନେ ଯାଇଥିଲେ। ମୁଁ ଗଲିନି କାରଣ ରାତି ଅଧିକ ହେବ ବୋଲି ଘରେ ମନା କଲେ, ମୋର ବି ଦେହ ଭଲ ନଥିଲା। ଆଉ ସେ ସକାଳୁ ସକାଳୁ ଗୋଟେ ଲୋକ ଆସିଲା, ଲୋକମାନେ ମୋ ସାଙ୍ଗ ଆସିଲା, ତାପରେ ବରଯାତ୍ରୀ ଫେରିଲେ। ମୁଁ କହିଲି ଆରେ କ'ଣ ଖାଇଲ? ନା କହନା କହନା, ଯାହା ହେଇଥିଲା ରେ ଜବରଦସ୍ତ ହେଇଥିଲା। ମାଲ୍ ବି ତା'ର ଉତୁରି ନାହିଁ ଟିକେ, ମାଲ୍ ପ୍ରବଳ ପିଇଛି। କହୁଛି କହନା କହନା, ଯେଉଁ ଖଟାରେ। ମୁଁ କହିଲି କ'ଣ ଖଟା? ନା ଭାତରୁ ଆଗ ଆରମ୍ଭ କଲା। ଭାତ ଖଟା, ଡାଲି ଖଟା, ଚିକେନ୍ ଖଟା, ଖଟା ଖଟା, କ୍ଷୀରି ଖଟା। ମୁଁ କହିଲି ଏମିତି ଖଟା ତା'ଦେହରେ ମିଶାଇକି ଖାଇଲୁ ନା ଖଟା ମିଶି, ମୁଁ ଭାବିଲି ବୋଧେ ଖଟାଟା ମିଶିଯାଇଛି ତା ଦେହରେ। ଦେଖିଲା ବେଳକୁ ଇଏ ସବୁ ନାଚକୁଦ କରିକି ମାଡ଼ଗୋଳ କରିକି 4ଟା ରାତିରେ ଖାଇକି ଆସିଛନ୍ତି। ଯେଉଁଟା 9ଟା ରାତିରେ ବନା ହେଇଛି, ଯେଉଁଟା 8ଟା ରାତିରେ ବନା ହେଇଛି, ଯେଉଁଟା ସପୋଜ୍ ସେ 6ଟା ବେଳୁ ବନେଇଛନ୍ତି, ତୁମେ ଯଦି 4ଟା ରାତିରେ ଖାଇବ, ସବୁ ଖଟା ହିଁ ଖାଇବ ନା, ଆଉ କ'ଣ ମିଠା ଖାଇବ ତା ସାଙ୍ଗରେ? ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର କରିବେ, ଟିକେ ହସିଦେବେ। ସମସ୍ତଙ୍କୁ ହସେଇବାକୁ ମୋର ଗୋଟେ ନୂଆ ପ୍ରୟାସ। ଜୟ ହିନ୍ଦ, ଜୟ ଜଗନ୍ନାଥ।